ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମ ପାଖରେ ଅଛନ୍ତି ଆଷ୍ଟ୍ରୋଲୋଜର ଭବାନୀ ଶଙ୍କର। ଚାଲନ୍ତୁ ତାଙ୍କୁ ବୁଝିବା, ଆକ୍ଚୁଆଲି କର୍ମ ବଡ ନା ଡେଷ୍ଟିନି ବଡ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋ ଭବାନୀ ଶଙ୍କର। ମୋର ଯୋଉ ଏବେ କ୍ୱେଶ୍ଚିନ୍ ଟା ଅଛି, ଏଇଟା ହଉଛି debatable question first of all. କିନ୍ତୁ ମୁଁ ଏଇଟା କହିବାକୁ ଚାହିଁବି, ମୋର ଏକ୍ସପିରିଏନ୍ସ ଆଉ ମୋର ଆଷ୍ଟ୍ରୋଲୋଜିକାଲ ଜର୍ଣ୍ଣିରେ ମୁଁ ଯୋଉମାନଙ୍କୁ ବି ମୁଁ ଗାଇଡ କରିଛି, ମୋର ପ୍ରଥମ, ମାନେ ମୁଁ କହିବି କି ପ୍ରଥମ ହଉଛି କର୍ମ, ତାପରେ ହଉଛି ପ୍ରାକ୍ଟିକାଲ ଲାଇଫ, ଆଉ ତାପରେ ହଉଛି ଡେଷ୍ଟିନି। ପ୍ରାକ୍ଟିକାଲ ଲାଇଫ ମାନେ ଆମର ଆଷ୍ଟ୍ରୋଲୋଜିକାଲ ଭାଷାରେ ଦେଶ, ସ୍ଥାନ, କାଳପାତ୍ର, ଆଉ ତାପରେ ଡେଷ୍ଟିନି। ତ ନିହାତି କର୍ମକୁ ଧରି ତ ଫଳ ଅଛି, କିନ୍ତୁ ଭାଗ୍ୟ ବି ସେଥିରେ ଅଛି। ଯୋଉମାନେ ଖାଲି କର୍ମରେ ଥାନ୍ତି, ସେମାନେ ସଫଳତା ହାସଲ ଏତେ କରିନଥାନ୍ତି। କର୍ମ ସହିତ ଯେତେବେଳେ ଭାଗ୍ୟ ଯୋଡି ହେଇଯାଏ, ତାର ଫଳଟା ବହୁତ ସୁନ୍ଦର ହେଇଥାଏ, ମନକୁ ଛୁଇଁ ଯାଇଥାଏ ସଫଳତା। ଙ୍କ କହିବା ଅନୁସାରେ, ଯଦି ଜଣେ କର୍ମ କରେ, ତା ସହିତ ତାର ଯଦି ଭାଗ୍ୟ ସପୋର୍ଟ କରେ, ତାହେଲେ ସେ ଜଲ୍ଦି ସକ୍ସେସ ହେଇପାରିବ। ଆଜ୍ଞା। ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଜ୍ଞା। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।